ନମସ୍କାର, ବ୍ଲେସିଂ ଲିଓନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଚାରି ଧାମ ମଧ୍ୟରେ ପୁରୁଷୋତ୍ତମ ଧାମ କ'ଣ ପାଇଁ ସ୍ୱତନ୍ତ୍ର, ତାହା ଆମେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ଭାରତବର୍ଷର ଚାରି ଧାମ ମଧ୍ୟରେ ପୁରୁଷୋତ୍ତମ ଧାମ ଅନ୍ୟତମ। ପଶ୍ଚିମରେ ଦ୍ୱାରିକା, ଉତ୍ତରରେ ବଦ୍ରିନାଥ, ଦକ୍ଷିଣରେ ରାମେଶ୍ୱର ଓ ପୂର୍ବରେ ପୁରୁଷୋତ୍ତମ ଧାମ ଅବସ୍ଥିତ। ଏହି ଚାରି ଧାମ ଭିତରେ ପୁରୁଷୋତ୍ତମ ଧାମର ସ୍ୱତନ୍ତ୍ରତା ରହିଛି। ସ୍ୱତନ୍ତ୍ରତା କେତେଗୋଟି କାରଣ ପାଇଁ ରହିଛି। ପୁରାଣମାନଙ୍କରେ ବର୍ଣ୍ଣିତ ଅଛି ଯେ ପ୍ରଳୟ କାଳରେ କେବଳ ନୀଳଗିରି ବ୍ୟତୀତ ଅନ୍ୟ ସବୁ ସ୍ଥାନ ଜଳମଗ୍ନ ରହିଥିଲା। ତେଣୁ ଏହାକୁ ଅମଗ୍ନ ଭୂମି ମଧ୍ୟ କୁହାଯାଏ। ପବିତ୍ରତାର ଶୀର୍ଷ ସ୍ଥାନରେ ଏହାକୁ ପ୍ରଳୟ ଜଳ ସ୍ପର୍ଶ କରିପାରିନଥିଲା। ପୁନଶ୍ଚ ଏହି କ୍ଷେତ୍ର ହେଉଛି ସ୍ୱୟଂ ପୁରୁଷୋତ୍ତମଙ୍କର ବାସସ୍ଥାନ। ପୁରୁଷୋତ୍ତମ ସ୍ୱ ଇଚ୍ଛାରେ ଏଠାରେ ସୁରାସୁରମାନଙ୍କୁ ଅତିକ୍ରମ କରି ଦେହ ଧାରଣ କରିଛନ୍ତି। ଏହି ସ୍ଥାନରେ ତେଣୁ ଶାନ୍ତି, ବୈରାଗ୍ୟ ଓ ଜ୍ଞାନର ପ୍ରାବଲ୍ୟ ଅନୁଭବ କରିହୁଏ। ଅଜ୍ଞାନତାର ବିଲୋପ ଓ ଜ୍ଞାନର ବିସ୍ତାର ନିମନ୍ତେ ଏପରି ସ୍ଥାନ ମର୍ତ୍ତ୍ୟରେ ଦୁର୍ଲଭ। ତପସ୍ୟା, ଯଜ୍ଞ, ସେବା ପୂଜା ଓ ନାମ, ଏହି ଚାରିଗୋଟି ହେଉଛି ଆର୍ଯ୍ୟ ସାଧନା ମାର୍ଗର ଉପାୟ। ଏହି ଚତୁର୍ମାର୍ଗକୁ କେନ୍ଦ୍ର କରି ଚାରିଧାମର ସ୍ଥାପନା କରାହୋଇଛି। ଭଗବାନ ନାରାୟଣ ସତ୍ୟଯୁଗରେ ବଦ୍ରିକାଶ୍ରମରେ ତପସ୍ୟା କରି ତାକୁ ତପଭୂମି ରୂପରେ, ସତ୍ୟଯୁଗର ଧାମ ରୂପରେ ପ୍ରତିଷ୍ଠା କରିଥିଲେ। ତ୍ରେତା ଯୁଗରେ ସ୍ୱୟଂ ରାମଚନ୍ଦ୍ର ମହାଯଜ୍ଞରୁ ବାହାରି ରାମେଶ୍ୱରରେ ଶିବ ଓ ବିଷ୍ଣୁଙ୍କର ମିଶ୍ର ଯଜ୍ଞ କରି ସମନ୍ୱୟ ମତର ପ୍ରତିଷ୍ଠା କରି ଯଜ୍ଞ ସ୍ୱରୂପ ଯୁଗଧାମ ପ୍ରତିଷ୍ଠା କରିଥିଲେ। ସେହିପରି ଭାବରେ ଦ୍ୱାପର ଯୁଗରେ ଦ୍ୱାରିକାରେ ସ୍ୱୟଂ ଶ୍ରୀକୃଷ୍ଣ ରାଜତ୍ୱ କରି ସେବା ଭାବର ଗୁରୁତ୍ୱ ବଢ଼ାଇ ମୂଳ ଦ୍ୱାରିକାକୁ ସେବା ପୂଜାର ପ୍ରତୀକ ତୃତୀୟ ଯୁଗଧାମ ରୂପରେ ପ୍ରତିଷ୍ଠା କରିଥିଲେ। କଳିରେ ସ୍ୱୟଂ ବ୍ରହ୍ମ ପୁରୁଷୋତ୍ତମ ଓମ୍କାର ବା ବ୍ରହ୍ମ ନାମରେ ପ୍ରତୀକ ରୂପରେ ପୁରୁଷୋତ୍ତମ କ୍ଷେତ୍ରରେ ସ୍ୱୟଂ ପ୍ରକଟ ହୋଇ ହରିକୀର୍ତ୍ତନ ସୂତ୍ରରେ ପୁରୀ ଧାମର ପ୍ରତିଷ୍ଠା କରିଥିଲେ। ସଂସ୍କୃତରେ ଗୋଟେ ଶ୍ଲୋକ ରହିଛି, କୃତେ ଚ ବଦ୍ରିନାଥଶ୍ଚ ତ୍ରେତାୟାଂ ସେତୁ ଶଙ୍କରಂ ଦ୍ୱାପରେ ଦ୍ୱାରିକାନାଥଂ କଳୌ ଶ୍ରୀ ପୁରୁଷୋତ୍ତମଂ। ଏହି ଚାରୋଟି ଧାମ ସାଧନା ଉପରେ ହିଁ ପ୍ରତିଷ୍ଠିତ। ତେଣୁ ଏହି ଚିନ୍ତା ଅତି ପ୍ରାଚୀନ, ଆଉ ସମସ୍ତେ ଏହି ସତ୍ୟସତ୍ୟକୁ ମାନି ନେଇଛନ୍ତି। ଶ୍ରୀକ୍ଷେତ୍ର ପୁରୀର ଅନେକ ଗୁଡ଼ିଏ ନାମ ରହିଛି। ଯେମିତି ମହାଭାରତର ବନପର୍ବରେ ତାକୁ ଅନ୍ତର୍ଦେବୀ ନାମରେ ନାମିତ କରାଯାଇଛି। ଗୀତାର ପୁରୁଷୋତ୍ତମ ଯୋଗରେ 15 10 ଅଧ୍ୟାୟରେ ଏହାକୁ ପୁରୁଷୋତ୍ତମ କ୍ଷେତ୍ର ରୂପରେ ନାମିତ କରାଯାଇଛି। ସ୍କନ୍ଧ ପୁରାଣ 12 ଅଧ୍ୟାୟରେ ପୁରୀକୁ ଶଙ୍ଖକ୍ଷେତ୍ର ନାମରେ ନାମିତ କରାଯାଇଛି, କାରଣ ଏହା ଶଙ୍ଖାକାର ହୋଇଥିବାରୁ ଆଉ ସେହି କ୍ଷେତ୍ରରେ ଅଷ୍ଟଶକ୍ତି, ଅଷ୍ଟଶମ୍ଭୁ, ପଞ୍ଚତୀର୍ଥ ଥିବାର ବର୍ଣ୍ଣନା କରାଯାଇଛି। କପିଳ ସଂହିତା, ବାମଦେବ ସଂହିତା, ସ୍କନ୍ଧ ପୁରାଣ, ଏହିସବୁ ଗ୍ରନ୍ଥରେ ବର୍ଣ୍ଣନା କରାଯାଇଛି କି ମହାପ୍ରଭୁ ପ୍ରଥମେ ନୀଳପର୍ବତ ନାମକ ପବିତ୍ର ପର୍ବତର ଗୁମ୍ଫାରେ ପ୍ରଥମେ ବିରାଜିତ କରିଥିଲେ। ସେଥିପାଇଁ ପୁରୀକୁ ନୀଳାଦ୍ରି ନାମରେ ମଧ୍ୟ ନାମିତ କରାଯାଇଛି। ତେଣୁ ପୁରାଣ ଯୁଗ ପୂର୍ବରୁ ଏହାର ନାମ ଥିଲା ଅନ୍ତର୍ଦେବୀ। ପୁରାଣ ଯୁଗରେ ପୁରୁଷୋତ୍ତମ କ୍ଷେତ୍ର, ଶଙ୍ଖକ୍ଷେତ୍ର, ନୀଳାଦ୍ରି ନାମରେ ଖ୍ୟାତ ଥିଲା। ଏହି ପାଞ୍ଚ ଗୋଟି ପ୍ରାଚୀନ ନାମ ବ୍ୟତୀତ ଏହାକୁ ପତିତପାବନ କ୍ଷେତ୍ର, ମର୍ତ୍ତବୈକୁଣ୍ଠ, ଯମନିକ କ୍ଷେତ୍ର, ଶ୍ରୀକ୍ଷେତ୍ର, ଏହିସବୁ ନାମରେ ନାମିତ କରାଯାଇଛି। ଏହାର ପ୍ରମାଣ ସଂସ୍କୃତ ସାହିତ୍ୟରେ ମଧ୍ୟ ରହିଛି। ପ୍ରାଚୀନ ଐତିହାସିକ ଶିଳାଲିପିରେ ମଧ୍ୟ ପୁରୀକୁ ପୁରୁଷୋତ୍ତମ କ୍ଷେତ୍ର ବୋଲି କୁହାଯାଇଛି। ଆଶା କରୁଛି ଆପଣଙ୍କ ପାଇଁ ଏହି ଭିଡ଼ିଓଟି ବହୁତ ଫଳପ୍ରଦ ହେବ। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ତେବେ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ଆଜି ପାଇଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ।